ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣମାନଙ୍କର ଜ୍ଞାନ ବୃଦ୍ଧି ତଥା ଆପଣଙ୍କର ରାଶି ନିଜର ଭବିଷ୍ୟତ ଜାଣିବା ପାଇଁ ଉଦ୍ଦେଶ୍ୟରେ ଆମର କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ କରିଥାଉ। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବୁ ମଘା ନକ୍ଷତ୍ର ସିଂହ ରାଶି। ଏହି ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ, ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ବିଷୟରେ ସବିଶେଷ ଆମେ ଆଲୋଚନା କରିବୁ। ତାଙ୍କର ଶୁଭାଶୁଭ ବିଷୟରେ ମଧ୍ୟ ଆଲୋଚନା କରିବୁ। ନିଶ୍ଚିତ ଭାବରେ ଭିଡ଼ିଓଟି ସାମାନ୍ୟ ଲମ୍ବା ହେଇପାରେ, ଆପଣ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଅନେକ କିଛି ଆପଣଙ୍କର ନିଜ ବିଷୟରେ ଜାଣିବା ସହିତ ଅଜ୍ଞାତ ତଥ୍ୟ ମଧ୍ୟ ଆପଣ ଜାଣିପାରିବେ, ଯାହା ଜାଣିବା ଦ୍ୱାରା ଆପଣ ଆପଣଙ୍କର କିଛି ସକାରାତ୍ମକ, କିଛି ନକାରାତ୍ମକ ଜାଣିବେ ମଧ୍ୟ। ସେ ସକାରାତ୍ମକ ଅନୁସାରେ ଆପଣଙ୍କର ଭବିଷ୍ୟତର ପ୍ଲାନ୍ ଗୁଡ଼ିକ ଆପଣ କରିପାରିବେ। ନକାରାତ୍ମକ ଗୁଡ଼ିକୁ ନେଇକି ଆପଣ ସାବଧାନ ସଚେତନ ଯଦି ରହିବେ, ନିଶ୍ଚିତ ଆପଣ ସମସ୍ୟାରୁ ମଧ୍ୟ ବଞ୍ଚି ଯାଇପାରିବେ। ତେବେ ଆସନ୍ତୁ, ଆମର କାର୍ଯ୍ୟକ୍ରମ ଆଜି ବିଶଦ ଭାବରେ ଆଲୋଚନା କରିବା। ମଘା ନକ୍ଷତ୍ର ସିଂହ ରାଶି ଯଦି ଦେଖିବା, ଏମାନଙ୍କର ରାଶି ଅଧିପତି ହେଇଥାନ୍ତି ରବି ଏବଂ ନକ୍ଷତ୍ର ମଘା ନକ୍ଷତ୍ର, ନକ୍ଷତ୍ର ଅଧିପତି ହେଇଥାନ୍ତି କେତୁ, ଯାହା ନିଶ୍ଚିତ ଭାବରେ ଏମାନଙ୍କର ଅନେକାଂଶରେ କିଛି ନକାରାତ୍ମକ ପ୍ରଭାବ ତାଙ୍କ ଜୀବନର ମଧ୍ୟ ଭୋଗ ହେଇଥାଏ। ଯଦି ଦେଖିବା ଜନ୍ମ ବର୍ଣ୍ଣ, ଏମାନେ ହେଉଛନ୍ତି କ୍ଷତ୍ରିୟ ବର୍ଣ୍ଣ। ଯୁଦ୍ଧକର ମନୋବୃତ୍ତି ଏମାନଙ୍କ ଭିତରେ ସଦାସର୍ବଦା ପରିଲକ୍ଷିତ ହୋଇଥାଏ। ଯଦି ଦେଖିବା ଜନ୍ମ ଗଣ, ଏମାନେ ହେଉଛନ୍ତି ରାକ୍ଷସ ଗଣ, ଯାହା ଆମିଷ ଦ୍ରବ୍ୟ ପ୍ରତି ଏମାନଙ୍କର ଟିକେ ଦୁର୍ବଳତା ରହିଥାଏ। ଯଦି ଦେଖିବା ଜନ୍ମ ନାଡ଼ି, ଏମାନଙ୍କର ମଧ୍ୟ ନାଡ଼ି ହେଇଥାଏ। ଯାହା ଯଦି ଦେଖିବା ଜନ୍ମ ଜନି, ଏମାନେ ମୂଷିକ ଜନିରେ ଜନ୍ମ ହୋଇଥାନ୍ତି ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନେ। ଯଦି ଦେଖିବା ଶୁଭବାର, ଏମାନଙ୍କର ଶୁଭବାର ହେଉଛି ରବିବାର। ଯଦି ଏମାନଙ୍କ ତାଙ୍କ ଜୀବନରେ କିଛି ତାଙ୍କର ଭବିଷ୍ୟତର ଶୁଭଫଳ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଏପରି କିଛି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ରବିବାରକୁ ଧାର୍ଯ୍ୟ କରିକି ଯଦି କରୁଛନ୍ତି, ନିଶ୍ଚିତ ବିବାହ, ବ୍ରତ, ଗୃହପ୍ରବେଶ, ଗୃହ ପ୍ରତିଷ୍ଠା, ନୂତନ ବାଣିଜ୍ୟ ଆରଣ, ବିଦ୍ୟା ଆରମ୍ଭ, ବିଦେଶ ଯାତ୍ରା, ନିଶ୍ଚିତ ଭାବରେ ସେଇ ରବିବାରରେ ତାଙ୍କ ପାଇଁ ଅନେକ ଶୁଭଫଳ, ଏକ ସକାରାତ୍ମକ ଫଳ ପ୍ରାପ୍ତ କରିବା ପାଇଁ ସେମାନେ ସକ୍ଷମ ହୋଇଥାନ୍ତି। ଯଦି ଦେଖିବା ଘାତବାର, ତାଙ୍କର ଘାତବାର ହେଉଛି ଶନିବାର। ନିଶ୍ଚିତ ଭାବରେ ଏହି ଶନିବାର ସାବଧାନତା ସଚେତନ ରହିବାର ଆବଶ୍ୟକତା ରହିଛି। ଏହି ବାରରେ ଗୃହ ପ୍ରବେଶ, ବ୍ରତ, ବିବାହ, ପ୍ରତିଷ୍ଠା, ବୈଦିକ କର୍ମ ଇତ୍ୟାଦି ନିଜର ଭବିଷ୍ୟତର କିଛି କାର୍ଯ୍ୟ ଯଦି ଶୁଭଫଳ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ପ୍ରକାର କାର୍ଯ୍ୟ କୌଣସି ଏଇ ଶନିବାରରେ କରିବା ଉଚିତ ନୁହେଁ। କାରଣ ଏହି ଘାତବାର ହିସାବରେ ଆଘାତର ସୂଚନା ଥାଏ। କର୍ମର ସମ୍ପୂର୍ଣ୍ଣ 100% ଶୁଭଫଳ ସେମାନଙ୍କୁ ପ୍ରାପ୍ତ ହେଇନଥାଏ। ଯଦି ଦେଖିବା ଶୁଭ ସଂଖ୍ୟା 1, 4, 8। ସଂଖ୍ୟା ଭିତ୍ତିକ ଯଦି କିଛି କାର୍ଯ୍ୟକ୍ରମ କରୁଛନ୍ତି, ଯେପରିକି ତାଙ୍କର ମୋବାଇଲ ନମ୍ବର ନେଉଛନ୍ତି ବା ଲ୍ୟାଣ୍ଡଲାଇନ୍ ନମ୍ବରଟେ ନେଉଛନ୍ତି ବା ନୂତନ ଯାନବାହନ କିଣୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ରାଶି ଅନୁକୂଳ ଶୁଭ ସଂଖ୍ୟା ଗୁଡ଼ିକୁ ନେଇପାରିବେ, ଯାହା ତାଙ୍କ ପାଇଁ ଏକ ଶୁଭ ଫଳର ମାଧ୍ୟମ ରହିବ। ଯଦି ତାଙ୍କର ଲଟେରୀ କିଣିବାର ଅଭ୍ୟାସ ଅଛି ବା ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ମଧ୍ୟ ଆପଣଙ୍କର ଶୁଭ ସଂଖ୍ୟା ଅନୁସାରେ ଆପଣଙ୍କର ଲଟେରୀ ସଂଖ୍ୟା ଚୁଜ୍ କରିପାରିବେ। ଆପଣଙ୍କର ସେୟାର ଗୁଡ଼ିକ ମଧ୍ୟ ଶୁଭ ସଂଖ୍ୟାରେ ଆଡ୍ କରିକି ଆପଣ ଯଦି ସେୟାର କିଣୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ରହିବ। ଯଦି ଫ୍ଲାଟ୍ ନେଉଛନ୍ତି, ଆପଣଙ୍କର ସଂଖ୍ୟା ଶୁଭ ସଂଖ୍ୟା ଥିବା ଦରକାର ସେ ଫ୍ଲାଟ୍ ନମ୍ବର ସଂଖ୍ୟାରେ। ଏହି ପ୍ରକାର ଆପଣ ସଂଖ୍ୟା ଭିତ୍ତିକ ଯେକୌଣସି କାର୍ଯ୍ୟକ୍ରମ ଜୀବନରେ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଶୁଭ ସଂଖ୍ୟା 1, 4, 8କୁ ନେଇକରି ଆପଣ କରିବା ଦ୍ୱାରା ଆପଣଙ୍କର ଯାନବାହନ ନମ୍ବର ମଧ୍ୟ ଆପଣ ସେଟା ନିଅନ୍ତୁ, ଯାହା ଆପଣଙ୍କ ପାଇଁ ଏକ ସକାରାତ୍ମକ ପଜିଟିଭିଟି ରହିବ ଆପଣଙ୍କର ଲାଇଫରେ। ଯଦି ଦେଖିବା ଆପଣଙ୍କର ଶୁଭ ଧାତୁ ହେଉଛି ତମ୍ବା ଧାତୁ। ତମ୍ବା ଯଦି ଆପଣ ବଳା ହିସାବରେ ପୁରୁଷ ହେଇଥିଲେ ମୁଦ୍ରିକା ହିସାବରେ ଆପଣ ଧାରଣ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଶରୀରରେ ଏକ ସକାରାତ୍ମକ ପଜିଟିଭିଟି ଏନର୍ଜି ଆପଣ ଫିଲ୍ କରିପାରିବେ। ଯଦି ସ୍ତ୍ରୀ ଲୋକ ହେଉଛନ୍ତି ମଧ୍ୟ ନିଶ୍ଚିତ ତମ୍ବା ମୁଦ୍ରିକାଟିଏ ନିଶ୍ଚିତ ଧାରଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଦେଖିବା ଶୁଭ ଗ୍ରହ ରତ୍ନ ମାଣିକ୍ୟ, ଯାହା ତାକୁ ଇଂରାଜୀରେ ରୁବି କୁହାଯାଏ, ତାକୁ ଆପଣ ସ୍ୱର୍ଣ୍ଣ ଧାତୁରେ ବା ତମ୍ବା ଧାତୁରେ ମଧ୍ୟ ଆପଣ ଧାରଣ କରିପାରିବେ। ସ୍ତ୍ରୀ ଲୋକ ହେଇଥିଲେ ବାମ ହାତର ମଧ୍ୟମା ଆଙ୍ଗୁଠି ଏବଂ ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତର ମଧ୍ୟମା ଆଙ୍ଗୁଠିରେ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ, କର୍ମର ଉନ୍ନତି ଆପଣ ନିଶ୍ଚିତ ପ୍ରାପ୍ତ କରିପାରିବେ ସେଇ ଆପଣଙ୍କର ରାଶି ଅଧିପତି ଗ୍ରହରତ୍ନ ହିସାବରେ। ଯଦି ଦେଖିବା ଶୁଭ ରଙ୍ଗ ଗୋଲାପୀ ବା ନାଲି ରଙ୍ଗ ହେଉଛି ଆପଣଙ୍କ ପାଇଁ ଶୁଭ ରଙ୍ଗ। ଜୀବନର ରଙ୍ଗ ଅନେକ ରହିଛି। ଆପଣ ନିଶ୍ଚିତ ଆପଣଙ୍କର ରଙ୍ଗ ହିସାବରେ ଆପଣଙ୍କର ବସ୍ତ୍ର ପରିଧାନ, ଆପଣଙ୍କର ଯାନବାହନର ରଙ୍ଗ, ଆପଣଙ୍କର ଗୃହର ରଙ୍ଗ, ଆପଣ ଯେକୌଣସି ବସ୍ତୁ ବା ଦ୍ରବ୍ୟଟି ଯେତେବେଳେ ନେଉଛନ୍ତି, ଯଦି ସେଠି ରଙ୍ଗର ସୂଚନା କିଛି ରହୁଛି, ନିଶ୍ଚିତ ଆପଣ ରାଶି ଅନୁକୂଳ ରଙ୍ଗରେ ନେବା ଉଚିତ, ଯାହା ଆପଣଙ୍କ ପାଇଁ ଏକ ସକାରାତ୍ମକ ଶୁଭ ରହିବ ଏବଂ ସେଇ ଦ୍ରବ୍ୟ ବା ସେଇ ବସ୍ତୁରୁ ଆପଣ ସୁଖ ଏବଂ ଶାନ୍ତି ଅନୁଭବ କରିବେ। ନିଶ୍ଚିତ ଭାବରେ ଆପଣ ଗୃହଟେ ଯେତେବେଳେ କରୁଛନ୍ତି, ନିଶ୍ଚୟ ମଧ୍ୟ ରାଶି ଅନୁକୂଳ ରଙ୍ଗ ବା ଆପଣଙ୍କର ବସ୍ତ୍ର ଇତ୍ୟାଦି ଯେଉଁ କଥା କହିଲି, ଯେକୌଣସି କ୍ଷେତ୍ରରେ ଆପଣ ରଙ୍ଗର ଯଦି ସୂଚନା କିଛି ରହୁଛି, ଆପଣ ରାଶି ଅନୁକୂଳ ରଙ୍ଗ ନିଶ୍ଚିତ ଭାବରେ ଗୋଲାପୀ ବା ରେଡ୍ କଲର୍ ଆପଣ ସେଇ ବ୍ୟବହାର କରନ୍ତୁ ଆପଣଙ୍କ ଜୀବନରେ। ନିଶ୍ଚିତ ଭାବରେ ଆପଣ ଅନେକାଂଶରେ ଶୁଭଫଳ ପ୍ରାପ୍ତ କରିବେ। ଯଦି ଦେଖିବା ଶୁଭ ଚନ୍ଦ୍ର, ଆପଣଙ୍କର ଶୁଭ ଚନ୍ଦ୍ର ହେଉଛି ବୃଷ ଚନ୍ଦ୍ର। ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ। ଯେଉଁଦିନ ଦେଖିବେ ପଞ୍ଜିକାରେ ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେଇ ଦିନଟି ଏକ ଶୁଭ ରହୁଛି। ବୈଦିକ କର୍ମ ଯଥା ବୈଦିକ ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି ଯାହା ପ୍ରକାର କର୍ମ ଆପଣ କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ଯଦି ଦେଖିବା ଘାତ ଚନ୍ଦ୍ର, ଘାତ ଚନ୍ଦ୍ର ହେଉଛି ମକର ଚନ୍ଦ୍ର। ଯେଉଁଦିନ ମକର ରାଶିରେ ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ, ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ, ସେଦିନ ଆପଣଙ୍କର ଘାତ ଚନ୍ଦ୍ର। ଏହି ଦିନରେ ଆପଣଙ୍କର ବୈଦିକ କର୍ମ, ବ୍ରତ, ବିବାହ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି ଯେକୌଣସି ନୂତନ ବାଣିଜ୍ୟ ଆରମ୍ଭ, ଯେକୌଣସି ଶୁଭ କାର୍ଯ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଚାହୁଁଥିବା କର୍ମ ଗୁଡ଼ିକୁ କେବେ ବି ଘାତ ଚନ୍ଦ୍ରରେ ଆଚରଣ କରିବା ଉଚିତ ନୁହେଁ। କାହିଁକିନା ଆପଣ କର୍ମର ଶୁଭ ଫଳ ପ୍ରାପ୍ତ ଠିକ ଭାବରେ କରିପାରିବେ ନାହିଁ ଏବଂ ଆଘାତର ମଧ୍ୟ ସୂଚନା ରହୁଛି ସେଇ କର୍ମ ମଧ୍ୟରେ। ତେଣୁ এই ଘାତ ଚନ୍ଦ୍ରରେ ଆପଣ ସାବଧାନତା ରହିବା ଉଚିତ। ଶୁଭ ଚନ୍ଦ୍ର ବୃଷ ଚନ୍ଦ୍ରରେ ଆପଣ ଆପଣଙ୍କର ଯେକୌଣସି କାର୍ଯ୍ୟ ଗୁଡ଼ିକୁ କରିବା ଉଚିତ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଶୁଭ ନକ୍ଷତ୍ର ଦେଖିବା, ମଘା ନକ୍ଷତ୍ର ଆପଣଙ୍କର ହେଉଛି ଶୁଭ ନକ୍ଷତ୍ର। ଯଦି ଦେଖିବା ଘାତ ନକ୍ଷତ୍ର, ମୂଳା ନକ୍ଷତ୍ର ହେଉଛି ଆପଣଙ୍କର ଘାତ ନକ୍ଷତ୍ର। ସେଇ ମୂଳା ନକ୍ଷତ୍ର ଧନୁରାଶି ମଧ୍ୟ ଆପଣଙ୍କର ଘାତ ରାଶି। ସେଇ ଅନୁସାରେ ଆପଣଙ୍କର ଏଇ ମୂଳା ନକ୍ଷତ୍ର ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ସହିତ ମଧ୍ୟ ଆପଣଙ୍କର ଆଘାତର ସୂଚନା ରହିଛି। ତେଣୁ ସେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ଠାରୁ ଆପଣ ସାବଧାନତା ଆଚରଣ କରିବା ଉଚିତ। ବିଶେଷ କରି ତାଙ୍କ ସହିତ ବେପାର ବାଣିଜ୍ୟ ପାର୍ଟନରସିପ୍ରେ କରନ୍ତୁ ନାହିଁ, ବନ୍ଧୁତ୍ୱ ମଧ୍ୟ ରଖନ୍ତୁ ନାହିଁ। ବନ୍ଧୁତା ରଖିଲେ ମଧ୍ୟ ସାବଧାନ ସଚେତନ ରୁହନ୍ତୁ। ନିଶ୍ଚିତ ତାଙ୍କ ଭିତରେ ଆପଣ ଧୋକା ବା ବିଶ୍ୱାସଘାତକ ଇତ୍ୟାଦି ଏହି ପ୍ରକାର କିଛି ଯୋଗ ରହୁଛି ତାଙ୍କ ପାଖରୁ ଆପଣ ପ୍ରାପ୍ତ କରିବେ, ଯାହା ଆପଣଙ୍କ ଜୀବନରେ ଆପଣ କଷ୍ଟ ଭୋଗ କରିବା ପାଇଁ ବାଧ୍ୟ ହେବେ। ତେଣୁ ଆପଣ ସାବଧାନତା ରହିବାର ଆବଶ୍ୟକତା ରହିଛି ସେଇ ମୂଳା ନକ୍ଷତ୍ର ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ଠାରୁ। ଯଦି ଦେଖିବା ଆପଣଙ୍କର ଶୁଭ ଦିଗ ହେଉଛି ଆପଣଙ୍କର ପୂର୍ବ ଦିଗ। ଆପଣ ଯଦି କୌଣସି ନୂତନ ଗୃହ କରିବା ପାଇଁ ଯାଉଛନ୍ତି ବା ଜାଗାଟେ କିଣିବା ପାଇଁ ଯାଉଛନ୍ତି ବା ବେପାର ବାଣିଜ୍ୟ ପାଇଁ ଆପଣ ସ୍ଥାନାନ୍ତରଣ ହେଉଛନ୍ତି ବା ଚାକିରି ଜବ୍ଟେ ପାଇଁ ଆପଣ ଯାଉଛନ୍ତି, ପୂର୍ବ ଦିଗକୁ ଯଦି ଟାର୍ଗେଟ କରିକି ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ଶୁଭ ଫଳ ସୂଚନା ରହିଛି ଏବଂ ଆପଣ ସେଇ ଦିଗରୁ ଏକ ଶାନ୍ତି ସୁଖ ଭୋଗ କରିବା ପାଇଁ ଆପଣ ସକ୍ଷମ ରହିବେ। ନିଶ୍ଚିତ ଆପଣ ସେଇ ଅନୁସାରେ ପୂର୍ବ ଦିଗକୁ ସଦାସର୍ବଦା ଆଗେଇବା ଉଚିତ। ଘାତ ଲଗ୍ନ ହିସାବରେ ଆପଣଙ୍କର ମକର ଲଗ୍ନ, ଆପଣଙ୍କର ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ ଆମର ଦିନମାନରେ 12ଟି ଲଗ୍ନ ଭୋଗ ହୋଇଥାଏ 24 ଘଣ୍ଟା ମଧ୍ୟରେ, ଯାହାକି ପ୍ରତ୍ୟେକ ଲଗ୍ନ 12ଟି ଲଗ୍ନ 2 ଘଣ୍ଟା ଭୋଗ ହୋଇଥାଏ। ତେଣୁ ଆପଣ ପଞ୍ଜିକାରୁ ଦେଖିଲେ ଜାଣିପାରିବେ ସେ ମକର ଲଗ୍ନରେ କୌଣସି କାର୍ଯ୍ୟ, ଯାତ୍ରା, କର୍ମ ଆରମ୍ଭ ଏସବୁ କରିବେ ନାହିଁ। କାହିଁକିନା ଆପଣ ସେଇ ମକର ଏ ଯେଉଁ ଘାତ ଲଗ୍ନ ମକର ଲଗ୍ନ ଆପଣଙ୍କ ପାଇଁ କେବେ ସୁଖ ଏବଂ ଶୁଭପ୍ରଦ ହେଇନପାରେ। ଯଦି ଘାତ ତିଥି ଦେଖିବା, ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀ ଏଇ ତିଥି ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ। ଏଇ ତିଥିରୁ ଆପଣ ଦୂରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ଆପଣଙ୍କର ରାଶି ନାମାକ୍ଷର ମ ଏବଂ ଟ, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ନାମ ଯଦି ଆପଣଙ୍କର ରାଶି ରାଶି ଅନୁସାରେ ନାମାକ୍ଷର ଅନୁସାରେ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସେଇ ନାମରୁ ସୁନାମ ଅର୍ଜନ ସହିତ ମାନ ସମ୍ମାନ ପଦ ପ୍ରାପ୍ତ କରିବା ପାଇଁ ଆପଣ ସକ୍ଷମ ରହିବେ। ନାମର ମହତ୍ଵ ଅନେକ ରହିଛି। ନିଶ୍ଚିତ ଭାବରେ ଆମର ଶାସ୍ତ୍ରରେ କୁହାଯାଇଛି, ନିଜର ଇଷ୍ଟ ଦେବା ଦେବୀ, ଗୁରୁ, ପିତୃମାତୃ ଏବଂ ଆମର ଦେବାଦେବୀଙ୍କର ନାମ ଯଦି ଆପଣ ଧାରଣ କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏକ ସକାରାତ୍ମକ ଶୋଭା ରହିଥାଏ ସେ ଶବ୍ଦରୁ। ସେ ଶବ୍ଦ ନିଶ୍ଚୟ ପିତୃମାତୃମାନେ ସାବଧାନ ରହିବା ଉଚିତ। ବର୍ତ୍ତମାନ କିନ୍ତୁ ଆମେ ଆଧୁନିକତାର ସ୍ପର୍ଶରେ ଏମିତି ଭ୍ରମିତ ହେଇଛୁ, ଯାହାକି ଆମର ବୈଦିକ ନାମ ବା ଆମର ଯେଉଁ ଶାସ୍ତ୍ର ଅନୁସାରେ ଯେଉଁ ନାମ, ସେଗୁଡ଼ିକ ଆମକୁ ପସନ୍ଦ ଆସୁନି। ଆମେ ପାଶ୍ଚାତ୍ୟକୁ ଅନୁକରଣ କରୁଛୁ, ବିଚିତ୍ର ପ୍ରକାରର ନାମ ଆମେ ଛୁଆମାନଙ୍କୁ ପ୍ରଦାନ କରୁଛୁ, ଯାହାକି ସେ ନାମ ଶବ୍ଦର ମାଧୁର୍ଯ୍ୟ ନାହିଁ, ସୁଖ ନାହିଁ, ଶାନ୍ତି ନାହିଁ। ସେ ନାମରୁ ଶବ୍ଦରୁ, ସେଇ ନାମରୁ ଆପଣ କେବେ ସୁଖ ଶାନ୍ତି ପ୍ରାପ୍ତ କରିପାରିବେ ନାହିଁ। ନାମର ମହତ୍ଵ ହେଉଛି ନାମ ଧରିବା ମାତ୍ରେ ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତି। ଆମର ଶାସ୍ତ୍ର କୁହାଯାଇଛି, ଅଜ୍ଞାତ ବଶତଃ ଯେତେବେଳେ ଆପଣଙ୍କର ଅନ୍ତିମ ସମୟ ଆସିବ, ସେତେବେଳେ ମାୟାମୋହରେ ଭ୍ରମିତ ହେଇକି କୌଣସି ଦେବାଦେବୀ ଈଶ୍ୱରଙ୍କର ନାମ ସ୍ମରଣ ଆସିନଥାଏ। କେବଳ ମାୟାବଶତଃ ନିଜର ସନ୍ତାନ ପୁତ୍ର କନ୍ୟାମାନଙ୍କର ନାମ ସ୍ମରଣକୁ ଆସିଥାଏ। ତେଣୁ ଆପଣ ଯଦି ସେଇ ପୁତ୍ର କନ୍ୟାମାନଙ୍କର ନାମ ନିଜର ଇଷ୍ଟ ଦେବ, ମାତୃ, ପିତୃ, ଦେବାଦେବୀ ମାନଙ୍କର ନାମ ଦେଇଥାଅ, ପରମ ପୁରୁଷ ନାରାୟଣ ପରମାତ୍ମାଙ୍କର ନାମ ଦେଇଥାଅ, ନିଶ୍ଚିତ ଭାବରେ ଆପଣଙ୍କର ସେଇ ଅଜ୍ଞାତ ବଶତଃ ସେଇ ପରମେଶ୍ୱରଙ୍କୁ ଆପଣ ଆରାଧନା କରିଥାନ୍ତି ସେ ଅନ୍ତିମ ସମୟରେ, ଏବଂ ଆପଣଙ୍କର ନାମରୁ ଶାନ୍ତି ଏବଂ ମୋକ୍ଷ ମଧ୍ୟ ଆପଣ ପ୍ରାପ୍ତ କରିଥାନ୍ତି। କିନ୍ତୁ ବିଚିତ୍ର ପ୍ରକାର ନାମ ଦ୍ୱାରା ଆପଣ କେବେ ଜୀବନରେ ଏଇ ଇହଧାମରେ ଶାନ୍ତି ପ୍ରାପ୍ତ କରିପାରିବେ ନାହିଁ। ଅନ୍ତିମ ସମୟରେ ମଧ୍ୟ ଆପଣ ସେ ନାମ ଧରିକିରି ଆପଣ ମୋକ୍ଷ ପ୍ରାପ୍ତି କରିପାରିବେ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ବାପା ମା ମାନେ ସଚେତନ ହୁଅନ୍ତୁ। ନିଜ ସନ୍ତାନମାନଙ୍କର ନାମ ଆମର ସନାତନ ଧର୍ମ, ବୈଦିକ ସଂସ୍କୃତି ଏବଂ ଦେବାଦେବୀ ପିତୃମାତୃମାନଙ୍କର ନାମ ଦିଅନ୍ତୁ, ଯାହା ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ, ପିଲାର ମଙ୍ଗଳ ଏବଂ ସବୁ ସୁଖ ଶାନ୍ତିରେ ଭୋଗ କରିବା ପାଇଁ ଆପଣ ସକ୍ଷମ ହେବେ। ଏହି ମଘା ନକ୍ଷତ୍ର ସିଂହ ରାଶି, ଯାହା ସେମାନେ ତାଙ୍କର କେତୁ ମହାଦଶାରେ ଏମାନେ ଜନ୍ମ ହୋଇଥାନ୍ତି। ଜନ୍ମ ସମୟରେ କେତୁ ମହାଦଶା ଏମାନଙ୍କୁ ଭୋଗ ହୋଇଥାଏ। ନିଶ୍ଚିତ ଜନ୍ମ ସମୟରେ ଏମାନଙ୍କର କେତୁ ମହାଦଶା ଜନ୍ମ ହୋଇଥାନ୍ତି, ନିଶ୍ଚିତ ଭାବରେ ଟିକେ କଷ୍ଟ ଜନ୍ମ ସମୟ ଭିତରେ ଶସ୍ତ୍ରାଘାତ, କଷ୍ଟ ଟିକେ ଭୋଗ ହୋଇଥାଏ। ନିଶ୍ଚିତ ସାବଧାନତା ପିତୃମାତୃମାନେ ରହିବାର ଆବଶ୍ୟକତା ରହିଛି। ତେବେ ଏହି ପ୍ରକାର ଭୋଗ ହୋଇଥାଏ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ ଫଳ। ଆସନ୍ତୁ ଜାଣିବା ଏହି ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ତାଙ୍କର ଚରିତ୍ର, ଲକ୍ଷଣ ଏବଂ ସ୍ୱଭାବ। ଏମାନେ ଚତୁଷ୍ପଦ ହେଇଥାନ୍ତି ଏବଂ ରବି କ୍ଷେତ୍ରୀ, ଅର୍ଥାତ୍ ଏମାନେ ରବିଙ୍କର କ୍ଷେତ୍ର ବା ରବିଙ୍କର ରାଶି ସିଂହ ରାଶିରେ ଜନ୍ମ ହୋଇଥିବାରୁ ଏମାନଙ୍କୁ ରବି କ୍ଷେତ୍ରୀ କୁହାଯାଏ। ଏମାନେ ଅସୁର ଗଣ ହେଇଥାନ୍ତି। ନିଶ୍ଚିତ ଭାବରେ ଏମାନଙ୍କ ଭିତରେ ଟିକେ କ୍ରୋଧ ପରିମାଣ ଅଧିକ ଥାଏ। ଏମାନେ ନିର୍ଦ୍ଦୟୀ ମଧ୍ୟ କିଛି କାଂଶରେ। ଅନେକ ସମୟରେ ଯେତେବେଳେ କ୍ରୋଧ ଏମାନଙ୍କ ଭିତରେ ସୃଷ୍ଟି ହେଇଯାଏ, ଏମାନେ ବହୁତ ନିର୍ଦ୍ଦୟୀ ମଧ୍ୟ ହେଇଯାଇଥାନ୍ତି। ତେଣୁ ଏମାନଙ୍କ କ୍ରୋଧ ସମୟରେ ଆପଣ ଯେଉଁମାନେ ତାଙ୍କ ପରିବାର ସଦସ୍ୟ ଯଦି ମଘା ନକ୍ଷତ୍ର ଥିବେ, ନିଶ୍ଚିତ ତାଙ୍କୁ ସାବଧାନ ରହିବାର ଆବଶ୍ୟକତା ଅଛି, କାହିଁକିନା ଏମାନେ ପିଟା ମାରା କୌଣସି ବି ଆଘାତ ପ୍ରଦାନ କରିପାରନ୍ତି କ୍ରୋଧ ସମୟ ଭିତରେ। ଏମାନେ କାହିଁ ଅସୁରଗଣ ହିସାବରେ ଏମାନଙ୍କର ହିତାହିତି ଜ୍ଞାନ ଭୁଲି ଯାଆନ୍ତି ତାଙ୍କ କ୍ରୋଧ ସମୟ ମଧ୍ୟରେ। ତେଣୁ ସାବଧାନତା ରହିବାର ଆବଶ୍ୟକତା ରହିଛି। ଅସୁର ଗଣ ଏବଂ ମାନି ମଧ୍ୟ ହେଇଥାନ୍ତି। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ବହୁତ ମାନ, ନିଜର ମାନ ଅପମାନକୁ ସେମାନେ ଖାତିରି କରିଥାନ୍ତି। ଯେକୌଣସି ପରିସ୍ଥିତିରେ ହୁଏତ ଆପଣ କୋଉଠି ବନ୍ଧୁ ଘରକୁ ଯାଇଛନ୍ତି, କୋଉଠି ଗୋଟେ ନିମନ୍ତ୍ରଣକୁ ଯାଇଛନ୍ତି, ଆପଣ କମ୍ପ୍ରମାଇଜ କରିଦେବେ, ଅନେକ ଲୋକ ଅଛନ୍ତି, କିନ୍ତୁ ଏମାନେ କମ୍ପ୍ରମାଇଜ କରିବେନି। କାହିଁକିନା ତାଙ୍କର ଯଦି କୌଣସି ଅସୁବିଧା ହେଇଯାଇଛି, ମତେ କାହିଁକି ସେଇ ବ୍ୟବହାର ଠିକ ହେଲାନି ବା ସବୁ ଶିଷ୍ଟାଚାର ବା ସ୍ୱାଗତ କରାଗଲାନି, ଏଇ ପ୍ରକାର ଭାବନା ବହୁତ ମାନି ଏମାନେ ହେଇଥାନ୍ତି ପ୍ରତ୍ୟେକ କାର୍ଯ୍ୟରେ ଯେତେବେଳେ ଏମାନେ କୋଉଠି ଉପସ୍ଥିତ ହେଇଥାନ୍ତି। ଏମାନେ ଆତୁରୀ ମଧ୍ୟ ହେଇଥାନ୍ତି କୌଣସି ଦ୍ରବ୍ୟକୁ ବା କୌଣସି ଜିନିଷଟାକୁ ପାଇବା ପାଇଁ। ଯଦି ତାଙ୍କର କୌଣସି ଗୋଟେ ତାଙ୍କୁ ସିଗ୍ନାଲ ମିଳିଛି ଯେ ଆପଣଙ୍କୁ ଏଇ ଜିନିଷଟା ମିଳିବ ବା ଏଇ ଜିନିଷଟା ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ସେଇ ଜିନିଷଟା ପ୍ରାପ୍ତ କରିବା ପୂର୍ବରୁ ଏମାନେ ବହୁତ ଆତୁର ଅବସ୍ଥାରେ ରହିଥାନ୍ତି। କେମିତି ସେ ଜିନିଷଟା ପାଇବା, କେମିତି ମିଳିଯିବ, ଏଇ ପ୍ରକାର ମନ ଭିତରେ ତାଙ୍କର ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଥାଏ। ଆତୁରୀ ଭାବ ଏବଂ ତୁରୁତୁରିଆ ଭାବ ମଧ୍ୟ ଏମାନଙ୍କ ଭିତରେ ଦେଖା ହେଇଥାଏ। ଅର୍ଥାତ୍ ଚଞ୍ଚଳ, ଯଦି କୌଣସି ଜାଗାକୁ ଯିବାର ଅଛି ବା କୋଉଠି ବାହାରିବାର ଅଛି, ଏଇ ପ୍ରକାର ପରିସ୍ଥିତିରେ ମାନେ ଏତେ ତୁରୁତୁରିଆ ହେଇଯାଇଥାନ୍ତି। ଅନେକ କାର୍ଯ୍ୟ ସେମାନେ ଭୁଲ ବଶତଃ ଭୁଲ କରିକିରି ଘର ଜିନିଷ ପତ୍ର ଛାଡ଼ିକିରି ପଳେଇଯିବା ବା ଯୋଉ ଜିନିଷଟା କରିକି ଠିକ ଭାବରେ ଯିବା, ସେଇ ମାନେ ତୁରୁତୁରିଆ ପଣ ଏମାନଙ୍କ ଭିତରେ ଦେଖା ଦେଇଥାଏ। ଏମାନଙ୍କର ମଧ୍ୟ ପଶୁ ହାନି, ଏମାନଙ୍କ ତାଙ୍କ ଜୀବନ କାଳ ଭିତରେ ସେମାନେ ପଶୁ ସମ୍ପଦ କେବେ ଠିକ ଭାବରେ ରଖିପାରନ୍ତି ନାହିଁ। ଏଇ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଦ୍ୱାରା ଯଦି ଆପଣ ଭାବୁଥିବେ ତାଙ୍କୁ ଗୋଟେ ଗୋଶାଳା କରିଦେବା ବା କୁକୁଡ଼ା ଶାଳାଟେ କରିଦେବା ବା କିଛି ପଶୁ ପକ୍ଷୀ ମାନଙ୍କୁ ତାଙ୍କୁ ଚାଷବାସ କରିକି ଚଳିବେ, ଏମାନେ ତାଙ୍କ ଜୀବନରେ ତାଙ୍କ ହାତରେ ପଶୁ ପକ୍ଷୀ ଗୋପାଳନ ଇତ୍ୟାଦି ହବା ବହୁତ କଷ୍ଟକର। ଯଦି ବା ହେଲା, ସେ ପଶୁ ପକ୍ଷୀ ଠିକ ଭାବରେ ଉଧେଇ ନଥାଏ, ମୃତ୍ୟୁବରଣ କରିଥାନ୍ତି। ତାଙ୍କର ଫାର୍ମ ବୁଡ଼ି ଯାଇଥାଏ। ଏଇ ପ୍ରକାର ନିଶ୍ଚିତ ଭାବେ ଯଦି ଏମାନେ କୌଣସି ପଶୁ ସମ୍ବନ୍ଧୀୟ କିଛି ବେପାର ବାଣିଜ୍ୟ କରୁଛନ୍ତି, ନିଜ ନାଁରେ ନ କରିକିରି ଅନ୍ୟ ଲୋକମାନଙ୍କର ବା ପରିବାର ସଦସ୍ୟଙ୍କ ନାଁରେ କରିଲେ ନିଶ୍ଚିତ ଭାବରେ ସୁଖୀ ରହିବେ, ପଶୁ ସୁଖ ରହିବେ। ନହେଲେ ପଶୁ ହାନି ଏମାନଙ୍କର ଭାଗ୍ୟରେ ତାଙ୍କର ଲାଗି ରହିଥାଏ। ଅଳ୍ପ ଆହାରୀ ହେଇଥାନ୍ତି ଏମାନେ। ତାଙ୍କର ଜୀବନ କାଳ ଭିତରେ ଖାଦ୍ୟ ବହୁତ ଅଳ୍ପ ପରିମାଣରେ ଖାଇଥାନ୍ତି, କିନ୍ତୁ ଖାଦ୍ୟକୁ ସଞ୍ଚୟ କରି କରି ଖାଇବେ। ସଞ୍ଚୟ କରି କରି ଖାଇବାର ଅଭ୍ୟାସ ଏମାନଙ୍କର ଥାଏ। ଏମାନେ ଶତ୍ରୁବାଦୀ ହେଇଥାନ୍ତି, ଅର୍ଥାତ୍ ଏମାନେ ଅନେକ ସମୟରେ ତାଙ୍କ ସବୁବେଳେ ଶତ୍ରୁତା ଲାଗି ରହିଥାଏ ଏମାନଙ୍କର। ଯେହେତୁ ତାଙ୍କର ଅସୁର ଗଣ କ୍ଷତ୍ରିୟ ବର୍ଣ୍ଣ, ଏମାନଙ୍କର କ'ଣ ସଦା ସର୍ବଦା କ'ଣ ଯୁଦ୍ଧକର ମନୋବୃତ୍ତି। ସେ କାହାକୁ ଛାଡ଼ିବେନି। ଯଦି କିଏ କିଛିଟା କହିଦେଲା, ହୁଏତ କିଏ ଗୋଟେ ମିସବିହେଭ୍ କରିଦେଲା, ଆପଣ ସେଇଠୁ ହଉ କରିଦେଲା ତ କରିଦେଲା, ଗୋଟେ ଖରାପ ଲୋକଟେ କି ତା ଲାଗିବାନି। ଇଏ କିନ୍ତୁ ଛାଡ଼ିବା ଲୋକ ନୁହେଁ। ତା ସହିତ ଭିଡ଼ିଯିବେ, ଲାଗିଯିବେ, ପାଟିତୁଣ୍ଡ ଝଗଡ଼ା, ମାନେ ଯାଇ ଶତ୍ରୁତା ସୃଷ୍ଟି ହେଇଯିବ, ଯାହାକି ଅନେକାଂଶରେ ତାଙ୍କ ଜୀବନରେ ଝଗଡ଼ା ପାଟିତୁଣ୍ଡରେ ଜୀବନ ମଧ୍ୟ ସମୟ ମଧ୍ୟ କଟିଥାଏ। ତେଣୁ ଏଇ ମଘା ନକ୍ଷତ୍ର ସିଂହ ରାଶି ନିଜର ବ୍ୟବହାରକୁ ବାକ୍ ସଂଯମ କରିବା ଦ୍ୱାରା ଏହି ସମସ୍ୟାରୁ ସେମାନେ ବଞ୍ଚି ଯାଇପାରିବେ। ପୃଥୁଳ ଶରୀର, ଅର୍ଥାତ୍ ଶରୀର ଏମାନଙ୍କର ବହୁତ ମୋଟା ସୋଟା ଏବଂ ସ୍ୱାସ୍ଥ୍ୟପ୍ରଦ ହେଇଥାନ୍ତି। ଏମାନେ ଆଳସ୍ୟ ରହିଥାଏ। ଏମାନଙ୍କର ଶରୀର ଭିତରେ ଅନେକ ସମୟରେ ଆଳସ୍ୟ ଦେଖାଯାଇଥାଏ, ଯେମିତି ଅଧିକ ଶୋଇବା, ସକାଳୁ ଯେମିତି ଡେରିରେ ବିଛଣା ତ୍ୟାଗ କରିବା ଏବଂ ଦିନରେ ମଧ୍ୟ ଶୋଇବା ଆଳସ୍ୟ। ଏମାନେ ଯଦି ଖାଇ ଦେଇଛନ୍ତି, କିଛି ଟିକେ ଖାଇଦେଲେ ସେମାନେ ତାଙ୍କ ଭିତରୁ ନିଦ୍ରା ପଳେଇ ଆସିବ, ଆଳସ୍ୟ, ସେମାନେ ଶୋଇବେ ଟିକେ, ନ ଶୋଇଲେ ତାଙ୍କର କିଛି କରିପାରିବେ ନାହିଁ। ଏଇ ପ୍ରକାର ଆଳସ୍ୟ ତାଙ୍କ ଜୀବନ ଟିକେ ବେଶୀ ଦେଖା ଦେଇଥାଏ। ଉର୍ଦ୍ଧ୍ୱ କେଶୀ, ତାଙ୍କର କେଶ ଯଦି ଦେଖିବା ଉର୍ଦ୍ଧ୍ୱ ଉପରକୁ ହେଇଥାଏ ଏବଂ ଠିଆ ହେଇଥାଏ। ତାଙ୍କ କେଶ ଗୁଡ଼ିକ ଉପରକୁ, ସେମାନେ ମୁଣ୍ଡ କୁଣ୍ଡେଇବା ପାଇଁ ତାଙ୍କୁ ସୁନ୍ଦର ଲାଗିଥାଏ। ଏବଂ ଦେହରେ ଯାଇମନ୍ଦା, ଏମାନଙ୍କ ନିଶ୍ଚିତ ଛାତି ଦକ୍ଷିଣ ଏବଂ ହସ୍ତରେ ଦକ୍ଷିଣ ପାର୍ଶ୍ୱରେ ଏମାନଙ୍କର ଯାଇମନ୍ଦା କଳାଯାଇ କିଛି ଦେଖାଯାଇଥାଏ। ଏମାନେ ହସ୍ତରେ ମତ୍ସ୍ୟ ରେଖା, ଯାହାକି ଏଇ ସମୟ ଏଇ ଭିତରେ ଆପଣଙ୍କର ଦେଖିବେ ଏଇ ମଣିବନ୍ଧରେ ମତ୍ସ୍ୟ ରେଖା ଦେଖାଯାଇଥାଏ, ଏକ ମୀନ ଆକୃତିର ଚିହ୍ନ। ନିଶ୍ଚିତ ଭାବରେ ଏକ ଶୁଭ ସୂଚନା, ଯାହାକି ସେମାନଙ୍କର ଭାଗ୍ୟର ଉନ୍ନତି, ଯାନବାହନ, ଗୃହ, ଭୂମି ଏଇସବୁ ପ୍ରାପ୍ତ କରିବା ପାଇଁ ଏମାନେ ଅନେକାଂଶରେ ସକ୍ଷମ ହେଇଥାନ୍ତି। ଏବଂ ଯଦି ଦେଖିବା ଅଳ୍ପ ପଣ୍ଡିତ, ଏମାନଙ୍କର ଜ୍ଞାନ ପ୍ରତି ଟିକେ ଆଦର କମ୍। ପାଠ ପଢ଼ନ୍ତି, ପଢ଼ିବେ, ଜ୍ଞାନ ପ୍ରାପ୍ତ କରିବେ, ସବୁ ଶାସ୍ତ୍ର ପଢ଼ିବା ପାଇଁ ଜାଣିବା ପାଇଁ ଏମାନଙ୍କର ଉତ୍ସାହ ଆଗ୍ରହ ଥାଏ, କିନ୍ତୁ ସେ ଜିନିଷ ଗୁଡ଼ିକ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିବା ଏମାନଙ୍କର ହେଇନଥାଏ। ଯଦି କିଛି ଆରମ୍ଭ କରିଛନ୍ତି, ସେ ଅଧାରେ ତାକୁ ରଖିଦେବା। ଯଦି ଜ୍ଞାନଟା ସମ୍ପୂର୍ଣ୍ଣ କୋର୍ସ ଗୋଟେ ଆରମ୍ଭ କରିଛନ୍ତି, ମଝିରୁ ଛାଡ଼ିଦେବା। ଜ୍ଞାନ ପାଇଁ ଆଗ୍ରହ ରହିବ, କିନ୍ତୁ କମ୍ପ୍ଲିଟ ଜ୍ଞାନ ଏମାନଙ୍କ ଭିତରେ ରହିବ ନାହିଁ, ମାନେ ଯାହାକି କହନ୍ତି ଅଳ୍ପ ପଣ୍ଡିତ ଭାବ। ପରଦାରକ, ନିଶ୍ଚିତ ଭାବରେ ପର ସ୍ତ୍ରୀମାନଙ୍କ ସହିତ ସମ୍ପର୍କ, ପର ସ୍ତ୍ରୀମାନଙ୍କ ସହିତ ଝଗଡ଼ା, ପର ସ୍ତ୍ରୀମାନଙ୍କ ସହିତ ସମ୍ପର୍କରେ ରହିକରି ଅନେକାଂଶରେ ମାନ ଧନ ଯଶ ମଧ୍ୟ ଏମାନଙ୍କର ଯାଇଥାଏ। ଅଧିକାଂଶ ସମୟରେ ସ୍ତ୍ରୀ ଲୋକଙ୍କ ସହିତ ଏମାନଙ୍କର ଝଗଡ଼ା ପାଟିତୁଣ୍ଡରେ ମଧ୍ୟ ଏମାନଙ୍କର ମାନ ହାନି ଯୋଗ ମଧ୍ୟ ସୃଷ୍ଟି ହେଇଥାଏ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଏବଂ ଯୁଦ୍ଧରେ ମତି, ଅର୍ଥାତ୍ ଏମାନେ ଯେହେତୁ କ୍ଷତ୍ରିୟ ବର୍ଣ୍ଣ ରାକ୍ଷସ ଗଣ, ନିଶ୍ଚିତ ଭାବରେ ଏମାନଙ୍କର ଭିତରେ ଗୋଟେ କ୍ରୁରତା ସ୍ୱଭାବ ରହିଥାଏ। ଯୁଦ୍ଧ କ୍ଷେତ୍ରରେ ଏମାନେ ପରାଜୟ ସ୍ୱୀକାର କରିବେନି, ପୁରା ମୃତ୍ୟୁ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଏମାନେ ଛିଡ଼ା ହେଇକି ରହିବେ। ନିଜର ଜୀବନ ଯାଉ ପଛେ ଜିତିବେ, ନହେଲେ ଜୀବନ ମଧ୍ୟ ଯାଉ, ଏଇ ପ୍ରକାର ଏମାନଙ୍କର ମେଣ୍ଟାଲିଟି ରହିଥାଏ। ଯଦି ଏଇ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ତାଙ୍କ ଜୀବନ କାଳ ଭିତରେ ବୃତ୍ତି ହିସାବରେ ସୈନ୍ୟ ବାହିନୀରେ, ପୋଲିସ, ଜଳ ସ୍ଥଳ ବାହିନୀରେ ଯଦି ଏମାନେ ଚାକିରି କରୁଛନ୍ତି, ନିଶ୍ଚିତ ଭାବରେ ଶତ୍ରୁମାନଙ୍କୁ ଦମନ କରିବା ଏବଂ ନିଜର ନାମ, ପଦ, ମର୍ଯ୍ୟାଦା ପ୍ରାପ୍ତ କରିବା ଏବଂ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ଏଇ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ସକ୍ଷମ ହେଇଥାନ୍ତି। ଏମାନେ ଶାସ୍ତ୍ର ପ୍ରିୟ। ବିଭିନ୍ନ ପ୍ରକାର ଶାସ୍ତ୍ର କିନ୍ତୁ ଏମାନଙ୍କୁ ଭଲ ଲାଗିଥାଏ। ଶାସ୍ତ୍ର ଜ୍ଞାନ ପ୍ରାପ୍ତ କରିବା, ସେଗୁଡ଼ିକୁ ଜାଣିବା, ଶୁଣିବା, ଏଇ ପ୍ରକାର ଏମାନେ ଶାସ୍ତ୍ର ପ୍ରିୟ ମଧ୍ୟ ହେଇଥାନ୍ତି ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନେ। ବିଶେଷ କରି ଏମାନେ ଶାସ୍ତ୍ର ବିଚାରକ ମଧ୍ୟ ହେଇଥାନ୍ତି, ଅର୍ଥାତ୍ ଯଦି ଏମାନେ କୋଉଠି ନୀତିଶାସ୍ତ୍ର ବା ତର୍କଶାସ୍ତ୍ର ଯୋଉଟା ଜାଣିଛନ୍ତି, ସେଇ ବିଷୟରେ ସେଇ ନିୟମରେ ହିଁ ହବା ଦରକାର। ଏମାନଙ୍କର ତାଙ୍କ ଲାଇଫରେ ଫଣ୍ଡା ସେୟା ଥାଏ ଯେ ସେଇଟା ଲେଖା ହେଇଛି ମାନେ ସେଇ ପ୍ରକାର ହବ, ମୁଁ ଜାଣିଛି ମାନେ ସେଇ ଜିନିଷଟା ହିଁ ମୁଁ କରିବି, ଅଲଗା ପ୍ରକାର ଯିବିନି। ଏଇ ପ୍ରକାର ଏମାନେ ଶାସ୍ତ୍ର ବିଚାରକ ମଧ୍ୟ ହେଇଥାନ୍ତି। ପଛ ବୁଦ୍ଧି, ଏମାନେ ଅନେକ ସମୟରେ ତାଙ୍କର ଏତେ ଆତୁରି ତୁରୁତୁରିଆ ଭାବରେ କାର୍ଯ୍ୟ ଗୁଡ଼ିକ କରିଥାନ୍ତି, ଅନେକ ଦୋଷ ତ୍ରୁଟି ସେ କାର୍ଯ୍ୟରେ ସେମାନେ ରଖିଦେଇଥାନ୍ତି। ପରେ ସେମାନେ ଚିନ୍ତା କରନ୍ତି, ହେ ଏଇଟା ଏମିତି ନ କରିକି ସେମିତି କରିଥିଲେ ହେଇଥାନ୍ତା, ଆରେ ଏଇଟା ଭୁଲ ହେଇଗଲା, ଆରପଟେ ଏମିତି ହେଇଥାନ୍ତା। ଯାହାକି ସେମାନଙ୍କର ପଛ ବୁଦ୍ଧି ଏକ ଅନେକ ସମୟରେ ତାଙ୍କର କିଛି କଥା କହିସାରିବା ପରେ ଚିନ୍ତା କରିବେ, ମୋର ଏଇ ପ୍ରକାର କଥା କହିବାର ଆବଶ୍ୟକତା ନଥିଲା, ଏହି ପ୍ରକାର କାମ କରିବାର ଆବଶ୍ୟକତା ନଥିଲା, ଯାହାକି ପଛ ବୁଦ୍ଧି। ପରେ ଅନେକ ଜିନିଷରେ ସେମାନେ ପଶ୍ଚାତାପ କରିଥାନ୍ତି ଅନେକ ସମୟରେ। ଏକ ଭାର୍ଯ୍ୟା ନିଶ୍ଚିତ ଭାବରେ ଯଦି ସପ୍ତମ ଅଧିପତି ରେ ମଙ୍ଗଳ ଦୋଷ ବା ପାପ ଗ୍ରହମାନଙ୍କର ଯୋଗ ବା ଦୃଷ୍ଟି ରହୁଛି, ଦ୍ୱିତୀୟ ପତ୍ନୀର ମଧ୍ୟ ଏମାନଙ୍କର ଯୋଗ ସୃଷ୍ଟି ହେଇଥାଏ। ଯଦି ଦେଖିବା ସନ୍ତାନରେ ଏମାନେ ବହୁତ ବତ୍ସଳା ହେଇଥାନ୍ତି। ସନ୍ତାନ ଛୋଟ ପିଲାମାନଙ୍କୁ ଭଲ ପାଇବା, ନିଜର ସନ୍ତାନମାନଙ୍କୁ ଭଲ ପାଇବା ଏମାନଙ୍କର ଗୋଟେ ଅତି ଭଲ ଗୁଣ। ଯେକୌଣସି ଛୁଆଟେ ହେଲେ ତାକୁ ସାଙ୍ଗେ ସାଙ୍ଗେ ଡାକିକି ଟିକେ ଗାଲ କରିବା ବା ତାକୁ କିଛି ଗୋଟେ ଚକୋଲେଟଟେ ଦେଇଦେବା, ସବୁ ଯେକୌଣସି ଛୁଆକୁ ସେ ସବୁ ପ୍ରକାର ଭଲ ପାଇଥାନ୍ତି, ତାଙ୍କ ପ୍ରତି ଗୋଟେ ସ୍ନେହ, ସନ୍ତାନ ବତ୍ସଳା ଏମାନେ ହେଇଥାନ୍ତି। ଏମାନଙ୍କର କ୍ରୋଧ ସମୟରେ ମଧ୍ୟ ମାନେ ବହୁତ ଭୟଙ୍କର ରୂପ ଧାରଣ କରିଥାନ୍ତି। ତେଣୁ ଏମାନେ ତାଙ୍କର ଯଦି କ୍ରୋଧକୁ ତାଙ୍କ ଜୀବନ କାଳ ଭିତରେ ଟିକେ କଣ୍ଟ୍ରୋଲ କରିପାରିବେ, ଅନେକ ମାନ ଧନ ସୁନାମ ପ୍ରାପ୍ତ କରିବା ସକ୍ଷମ। କିନ୍ତୁ ଏମାନେ ଯେତେବେଳେ କ୍ରୋଧାନ୍ୱିତ ହେଇଯାଇଥାନ୍ତି, ତାଙ୍କ କୌଣସି ପରିସ୍ଥିତିରେ ବି ଯଦି ରାଗି ଯାଇଥାନ୍ତି, ଏମାନେ ତାଙ୍କର ବହୁତ ଭୟଙ୍କର ରୂପ ହେଇଯାଇଥାଏ ଏଇ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର। ଏମାନେ ଲକ୍ଷ୍ମୀବନ୍ତ ହେଇଥାନ୍ତି। ଅନେକ ସମୟରେ ତାଙ୍କର ଧନଲକ୍ଷ୍ମୀ, ମାନଲକ୍ଷ୍ମୀ, ସୌଭାଗ୍ୟ ଲକ୍ଷ୍ମୀ ପ୍ରାପ୍ତ କରିବା ପାଇଁ ଏମାନେ ସକ୍ଷମ ହେଇଥାନ୍ତି। ତାଙ୍କ ଜୀବନ କାଳ ଭିତରେ ଯାନ ବାହନ ଗୃହ ଇ ପୁରା ଭୋଗ କରିବା ପାଇଁ ମଧ୍ୟ ଏମାନେ ସକ୍ଷମ ହେଇଥାନ୍ତି। ତେଜବନ୍ତ ନିଶ୍ଚିତ ଭାବରେ ତାଙ୍କର ଶରୀରର ଏବଂ ତାଙ୍କର ମୁଖର ଏକ ଗୋଟେ ଉଜ୍ଜଳ ଶକ୍ତି ରହିଥାଏ, ତେଜ ରହିଥାଏ ଏମାନଙ୍କ ଭିତରେ। ଯିଏ ଦେଖିଲେ ବି ତାଙ୍କୁ ଗୋଟେ ଆନନ୍ଦିତ ଲାଗିଥାଏ। ଅନେକ ସମୟ ଭିତରେ ଯେତେବେଳେ ମାନେ ଶାନ୍ତ ଏବଂ ସରଳ ଅବସ୍ଥାରେ ଥାନ୍ତି, ତେଜ ରୂପ ଥାଏ। ଆଉ କ୍ରୋଧ ଅବସ୍ଥାରେ ଏମାନେ ଭୟଙ୍କର ରୂପ ଧାରଣ କରିଥାନ୍ତି। ଏମାନଙ୍କର ବିଶେଷ କରି ଗୌର ଏବଂ ଶ୍ୟାମ ବର୍ଣ୍ଣ ଏମାନଙ୍କର ବର୍ଣ୍ଣ, ଶରୀରର ବର୍ଣ୍ଣ ହେଇଥାଏ। ଏମାନେ ରାଜଯୋଗ୍ୟ, ଅର୍ଥାତ୍ ଏମାନେ ରାଜା ହବା ପାଇଁ ମଧ୍ୟ ଯୋଗ୍ୟ ଏମାନଙ୍କ ହୋଇଥାନ୍ତି। ଏମାନେ ଏଇ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଯଦି ବର୍ତ୍ତମାନ ଦେଖିବା ରାଜା ବା ରାଜା ଉଚ୍ଚ ପଦ ମାନ ସମ୍ମାନ ଭୋଗ କରିବା ପାଇଁ ବର୍ତ୍ତମାନ ବୈଦିକ ଯୁଗରେ ରାଜା ଦେଲେ, ବର୍ତ୍ତମାନ ହେଉଛନ୍ତି ଆମର ଗଣତନ୍ତ୍ରରେ ଗଭର୍ଣ୍ଣମେଣ୍ଟ ହେଉଛନ୍ତି ରାଜା। ସେଇ ଦୃଷ୍ଟିକୋଣରୁ ଏମାନେ ଯଦି ରାଜନୈତିକ ଦଳ ସହିତ ସଂଲଗ୍ନ ହେଇକି ରହୁଛନ୍ତି ବା ରାଜନୈତିକକୁ ନିଜର କର୍ତ୍ତବ୍ୟ ହିସାବରେ ବାଛି ନେଇଛନ୍ତି ରାଜନୀତିକି, ନିଶ୍ଚିତ ଭାବରେ ଏମାନେ ଉଚ୍ଚ ପଦ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବା ଯେକୌଣସି ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ମଧ୍ୟ ତାଙ୍କ ଜୀବନ କାଳ ଭିତରେ ସକ୍ଷମ ହେଇଥାନ୍ତି ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନେ। ଏମାନେ ବହୁତ ନିର୍ଭୀକ ହେଇଥାନ୍ତି। ଏମାନଙ୍କୁ କେବେ ଭୟ ଭୀତ ହୁଅନ୍ତି ନା, ଯାଇକି କୁହାଯାଇ ପାରିବ ବହୁତ ଓଭର କନଫିଡେଣ୍ଟ, ବହୁତ ଯେମିତି ସାହସ ଏବଂ ଦୁଃସାହସ। ଏମାନେ ସାହସ ତ ଗୋଟେ, ଏମାନେ ଦୁଃସାହସିକ ମଧ୍ୟ ହେଇଯାଇଥାନ୍ତି। ଅନେକ ସମୟରେ ଏମିତି କିଛି କାର୍ଯ୍ୟ କରିଥାନ୍ତି ଯାହାକି ସାହସରୁ ଉର୍ଦ୍ଧ୍ୱକୁ ଚାଲି ଯାଇଥାନ୍ତି। କନଫିଡେଣ୍ଟ, ଓଭର କନଫିଡେଣ୍ଟ, ମାନେ ଓଭର କନଫିଡେଣ୍ଟ ମଧ୍ୟ ଲାଇଫରେ ଏମାନେ ହେଇକିରି ଏମିତି କିଛି କାର୍ଯ୍ୟ କରିଥାନ୍ତି ଯାହାକି ତାଙ୍କ ପରେ ପଶ୍ଚାତାପ କରନ୍ତି ଏବଂ ତାଙ୍କ ଭୁଲ ସେମାନେ ବୁଝିପାରନ୍ତି ଏବଂ କର୍ମ ମଧ୍ୟ ତାଙ୍କର ନଷ୍ଟ ହେଇଥାଏ, ଧନ ମଧ୍ୟ ନଷ୍ଟ ହେଇଥାଏ, ସମ୍ମାନ ମଧ୍ୟ ଏମାନଙ୍କର ନଷ୍ଟ ହେଇଥାଏ ଏଇ ମକର ଆଉ ବିଶେଷ କରି ଯେଉଁ ଆପଣ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର। ଯଦି ଦେଖିବା ଏମାନେ ମାଂସ ଲୋଭୀ ହେଇଥାନ୍ତି। ନିଶ୍ଚିତ ଭାବରେ ମାଂସ ପ୍ରତି ଏମାନଙ୍କର ଗୋଟେ ଅତି ଦୁର୍ବଳ ରହିଥାଏ। ନିଶ୍ଚିତ ଖାଦ୍ୟରେ ସେମାନେ ମାଂସ ଟିକେ ତାଙ୍କର ନହେଲେ, ଆମିଷ ଟିକେ ନହେଲେ ତାଙ୍କର ଖାଦ୍ୟ ସମ୍ପୂର୍ଣ୍ଣ ହୁଏନି। ତେଣୁ ଏମାନଙ୍କ ଜୀବନ କାଳ ଭିତରେ ଆମିଷ ପ୍ରତି ଏମାନଙ୍କର ବହୁତ ଦୁର୍ବଳତା ରହିଯାଇଥାଏ ସେ ମକର ଆପଣ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର। ଯଦି ଦେଖିବା ମାନେ ଆମ ବାତ ଦେହି, ଅର୍ଥାତ୍ ଏମାନଙ୍କ ଶରୀରରେ ଗୋଡ଼ ହାତ ସମ୍ବନ୍ଧୀୟ ଯେମିତି ପାରାଲିସିସ୍ ବା ଖଞ୍ଜା ଖସିଯିବା ବା ବିଶେଷ କରି ହାତ ଗୋଡ଼ ଥରିବା ବା ହାତ ଗୁଡ଼ିକ ଠିକ୍ ଭାବରେ କାମ ନ କରିବା, ବିଶେଷ କରି ଏଇ ପ୍ରକାର ସମସ୍ୟା ମଧ୍ୟ ତାଙ୍କ ଜୀବନ କାଳ ଭିତରେ କିଛି ଭୋଗ ହେଇଥାଏ। ଯଦି ଦେଖିବା ଉତ୍ତମ ବସ୍ତ୍ରରେ ଶ୍ରଦ୍ଧା, ଏମାନେ ନିଶ୍ଚିତ ଭାବରେ ବହୁତ ବସ୍ତ୍ର ପ୍ରିୟ ହେଇଥାନ୍ତି। ଅର୍ଥାତ୍ ନିଶ୍ଚିତ ଭାବରେ ସେ ଡେଲି ଗୋଟେ ଗୋଟେ ନୂଆ ସାର୍ଟ ସୁଟ୍ ପିନ୍ଧିବା, ନିଜର ବସ୍ତ୍ର ପରିଧାନ କରିବା, ବସ୍ତ୍ର କିଣିବାରେ ଅଧିକ ଟଙ୍କା ବ୍ୟୟ କରିବା, ସେ ବସ୍ତ୍ର ହୁଏତ ସେ 2ଥର 3ଥର ପିନ୍ଧିକି ପକେଇଦେଲେ ପୁଣି ଆଉ ଗୋଟେ ନୂଆ ବସ୍ତ୍ର ଧାରଣ କରିବେ। ବସ୍ତ୍ର ଭୂଷଣରେ ଏମାନଙ୍କର ଟିକେ ବହୁତ ଅଳଙ୍କାର ପ୍ରିୟ, ବସ୍ତ୍ର ପ୍ରିୟ ଏଇ ପ୍ରକାର ହେଇଥାନ୍ତି ଏବଂ ଅନନେସେସରି ଟଙ୍କା ମଧ୍ୟ ଖର୍ଚ୍ଚ କରିକି ଏମାନେ ଖର୍ଚ୍ଚାନ୍ତି ମଧ୍ୟ ହେଇଥାନ୍ତି ଏଇ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନେ। ଏମାନେ ଅନେକାଂଶରେ ସତ୍ୟବାଦୀ ହେଇଥାନ୍ତି। ତାଙ୍କର ବୁଝି ଯାଇଛନ୍ତି ସେଇଟା କରିବି ହିଁ କରିବି, ମୁଁ ଅଲଗା କାମ କରିବି ନାହିଁ, ଯାହା କହିବି ତ ମୁହାଁମୁହିଁ ବି କହିଦେଇକି ଅପ୍ରିୟ ମଧ୍ୟ ହେଇଥାନ୍ତି। ଅନେକ ଅପ୍ରିୟ ସତ କଥା ମଧ୍ୟ ଏମାନେ କହିଥାନ୍ତି, ଯାହାକି ଅନେକ ସମୟରେ ମଧ୍ୟ ତାଙ୍କର ସମସ୍ୟା ତାଙ୍କ ପାଇଁ ସୃଷ୍ଟି ହେଇଯାଇଥାଏ ଜୀବନରେ। ଏମାନେ ନାରୀ କଳହୀ, ଅର୍ଥାତ୍ ନାରୀଙ୍କ ସହିତ କଳହ ଏମାନଙ୍କର ବାଦ ବିବାଦ ଲାଗି ରହିଥାଏ। ତେଣୁ ଆପଣ ଏଇ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ନାରୀ ପାଖରୁ ଯଦି ଦୂରେଇକି ରହୁଛନ୍ତି, ଜୀବନରେ ଅନେକ ସୁଖ ଶାନ୍ତି ଆପଣ ଭୋଗ କରିବେ। ଆଉ ଯେ ଦେଖିବା ଏମାନଙ୍କର ସଙ୍ଗୀତ ଗାଇବାରେ ବା ଶୁଣିବାରେ ଏମାନଙ୍କର ଟିକେ ଶ୍ରଦ୍ଧା ରହିଥାଏ। ଏବଂ ଏମାନଙ୍କର ଦେଖିବା ଯଦି ଝିଅ ପ୍ରଥମ ପ୍ରାପ୍ତ ହେବା ବା ଝିଅଙ୍କର ସଂଖ୍ୟା ଟିକେ ଅଧିକ ରହିବା ଏଇ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଦେଖାଯାଇଥାଏ। ଏହି ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ବିଶେଷ କରି ଏହି ପ୍ରକାର ଚରିତ୍ର ଲକ୍ଷଣ ଏବଂ ସ୍ୱଭାବ ଦେଖା ଯାଇଥାଏ। ଯଦି ଦେଖିବା ଏଇ ମଘା ନକ୍ଷତ୍ରଙ୍କର ସିଂହ ରାଶି, ଯାହାକି ଏମାନେ ରବି କ୍ଷେତ୍ରୀ, ରବିଙ୍କର କାରକ ହିସାବରେ ଏମାନେ ରାଜାଙ୍କର କାରକ, ଅର୍ଥାତ୍ ରାଜନୈତିକ କ୍ଷେତ୍ରରେ ଏମାନଙ୍କର ସଫଳତା, ରାଜାଙ୍କର ପ୍ରିୟ ଏବଂ ରାଜ ଉଚ୍ଚ ପଦ ମାନ ସମ୍ମାନ ଭୋଗ ହେଇଥାଏ। ଏମାନଙ୍କୁ ବିଶେଷ କରି ଜଙ୍ଗଲ ପରିବେଶ ଅତି ସୁନ୍ଦର ଲାଗିଥାଏ। ନିଜର ବାଡ଼ି ବଗିଚାକୁ ମଧ୍ୟ ଗଛ ଲଗେଇବା, ବିଭିନ୍ନ ପ୍ରକାର ଜଙ୍ଗଲ ଭିତରେ ରହିବା ବା ଏକାନ୍ତ ବାସ, ଗୁମ୍ଫା, ପର୍ବତ, ଜଙ୍ଗଲ ଏଇ ପ୍ରକାର ପରିବେଶକୁ ସେମାନେ ଅତି ଭଲ ପାଇଥାନ୍ତି ଏବଂ ସେ ପ୍ରକାର ଜାଗାରେ ଏମାନେ ରହିଥାନ୍ତି। ଏମାନେ ରମଣୀ ପ୍ରିୟ ମଧ୍ୟ ହେଇଥାନ୍ତି। ଅନେକ ସମୟରେ ସ୍ତ୍ରୀଙ୍କର ଆଦର ସ୍ନେହ କରିଥାନ୍ତି, ନିଜର ସ୍ତ୍ରୀଙ୍କୁ ବହୁତ ଭଲ ପାଇଥାନ୍ତି ଏଇ ପ୍ରକାର। ଏବଂ ବିଭିନ୍ନ ପ୍ରକାର ଦ୍ରବ୍ୟ ଯାହାକି ତାଙ୍କର ଉପଯୋଗୀ ପାଇଁ ଦ୍ରବ୍ୟ ଗୁଡ଼ିକୁ ବହୁତ ପ୍ରିୟ ହେଇଥାଏ। ଏଇଟା ଦରକାର ହେଲା ମାନେ ମୁଁ ସେଇଟା ମୁଁ କିଣି ଆଣିବି, ଏଇଟା ଦରକାର ମାନେ ଏଇଟା ଆଣିବି, ଏଇ ପ୍ରକାର ଦ୍ରବ୍ୟ ପ୍ରିୟ ମଧ୍ୟ ହେଇଥାନ୍ତି। ସଙ୍ଗୀତ ପ୍ରିୟ, ଗାଇବା ଏବଂ ଶୁଣିବା ଏମାନଙ୍କର ମଧ୍ୟ ବହୁତ ହବି ରହିଥାଏ। ଏମାନଙ୍କର ନିଶ୍ଚିତ ଭାବରେ ସନ୍ତାନ ବତ୍ସଳା ଏବଂ କନ୍ୟା ସନ୍ତାନ ପ୍ରାପ୍ତି ଅଧିକ ଟିକେ ରହିଥାଏ। ଏବଂ ଏମାନଙ୍କର ବିଶେଷ କରି ପିତୃକାରକ ମଧ୍ୟ ହେଇଥାନ୍ତି। ଅନେକ ସମୟରେ ଯଦି ପଞ୍ଚମ ସ୍ଥାନରେ ପଞ୍ଚମାଧିପତି ଦୁର୍ବଳ ବା ନିଚସ୍ଥ ହେଉଛନ୍ତି ବା ଶତ୍ରୁଗୃହସ୍ଥ ହେଉଛନ୍ତି, ନିଶ୍ଚିତ ଭାବରେ ପିତୃଙ୍କ ସହିତ ବାଦ ବିବାଦ ମଧ୍ୟ ଅନେକାଂଶରେ ଦେଖା ଦେଇଥାଏ। ଯଦି ପଞ୍ଚମାଧିପତି ଉଚ୍ଚ ରହୁଛନ୍ତି ତାହେଲେ ନିଶ୍ଚିତ ପିତୃଙ୍କ ସହିତ ସୁସମ୍ପର୍କ ରୁହେ, ନହେଲେ ପିତୃଙ୍କ ସହିତ ବାଦ ବିବାଦ ଜୀବନ ଯାକ ଏମାନଙ୍କର ଅନେକାଂଶରେ ଲାଗିକିରି ରହିଥାନ୍ତି। ଏମାନଙ୍କ ପାଇଁ ପିତୃ ବହୁତ ଦୁଃଖ ଏବଂ କଷ୍ଟ ପାଇଥାନ୍ତି। ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ଯଦି ସନ୍ତାନ ଯାହାର ଥିବ ବିଶେଷ କରି। ଆଉ ଯଦି ଦେଖିବା ଏମାନଙ୍କର ମେହାଦି ରୋଗ ବିଶେଷ କରି ଯେମିତି ଯୌନ ସମ୍ବନ୍ଧୀୟ ରୋଗ କିଛି ମଧ୍ୟ ଏମାନଙ୍କୁ ଭୋଗ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏମାନଙ୍କର ବିଶେଷ କରି ତାଙ୍କ ଜୀବନ କାଳ ଭିତରେ ରୋଗ କ'ଣ ଏମାନଙ୍କର ଶରୀରରେ ଦେଖାଯାଇଥାଏ ଏବଂ ଭୋଗ କରିଥାନ୍ତି ଏବଂ କଷ୍ଟପ୍ରାପ୍ତ କରିଥାନ୍ତି। ଯଦି ଦେଖିବା ଏମାନଙ୍କର ଶିର ଏବଂ ମସ୍ତିଷ୍କ ସମ୍ବନ୍ଧୀୟ କିଛି ରୋଗ, ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା ବା ବ୍ରେନ୍ ଟ୍ୟୁମର ହେବା, ଯଦି ତାଙ୍କର ଖାଦ୍ୟ ପାନୀୟ ଠିକ୍ ଭାବରେ ସେ ନ ରଖିଛନ୍ତି ବ୍ରେନ୍ ଟ୍ୟୁମର ମଧ୍ୟ ହେବାର କିଛି ଯୋଗ ମଧ୍ୟ ଏମାନଙ୍କର ସେଭଳିଆ ସିମ୍ବଲ ଦେଖା ଦେଇଥାଏ। ପିତ୍ତ ପ୍ରବଳ ଦ୍ୱାରା ତାଙ୍କର ଚର୍ମ ରୋଗ ସମ୍ବନ୍ଧୀୟ କିଛି ରୋଗ ବା ମୁଣ୍ଡ ବୁଲେଇବା, ବିନ୍ଧିବା, ମସ୍ତିଷ୍କ ସମ୍ବନ୍ଧୀୟ ରୋଗ ମଧ୍ୟ ତାଙ୍କୁ ଭୋଗ ହୋଇଥାଏ। ଏଇ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ହୃଦୟ ସମ୍ବନ୍ଧୀୟ ରୋଗ ଯେମିତି ହାର୍ଟ ସମ୍ବନ୍ଧୀୟ ହାର୍ଟ ବ୍ଲକେଜ ବା ଏବଂ ହାର୍ଟ ସମ୍ବନ୍ଧୀୟ ଯେକୌଣସି ରୋଗ ଏବଂ ସମସ୍ୟା ମଧ୍ୟ ତାଙ୍କୁ ଭୋଗ ହେଇଥାଏ। ନିଶ୍ଚିତ ଭାବରେ ନିଜର ଖାଦ୍ୟ ପାନୀୟ ଯଦି ଠିକ୍ ରଖୁଛନ୍ତି, ନିଜର ହୃଦୟକୁ ସୁସ୍ଥ ରଖିବା ସହିତ ହାର୍ଟ ରୋଗରୁ ମଧ୍ୟ ସେ ବଞ୍ଚିକି ରହିପାରିବେ, ନହେଲେ ହାର୍ଟ ରୋଗ ମଧ୍ୟ, ହାର୍ଟ ଆଟାକ୍ ମଧ୍ୟ ଯୋଗ ଏମାନଙ୍କୁ ଅନେକାଂଶରେ ସୃଷ୍ଟି ହେଇଥାଏ। ଯଦି ଦେଖିବା ଚକ୍ଷୁ ଏବଂ ମୁଖ ରୋଗ, ଚକ୍ଷୁ ବୟସର ମଧ୍ୟ ଭାଗରୁ ଚକ୍ଷୁ ସମସ୍ୟା ମାନଙ୍କୁ ଦେଖା ଦେଇଥାଏ। ବିଶେଷ କରି ଦେଖି ନପାରିବା, ଏଇ ପ୍ରକାର ଅନ୍ଧାରକଣା, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଦେଖା ଦେଇଥାଏ। ଏବଂ ମୁଖରେ ବ୍ରଣ ସମ୍ବନ୍ଧୀୟ ଏବଂ ଶରୀରର ପୀଡ଼ା, ପାରାଲିସିସ୍, ବାତ, ଏଇ ପ୍ରକାର ସମସ୍ୟା ମଧ୍ୟ କିଛି ଭୋଗ ହେଇଥାଏ। ଯୋଉଟା କହିଲେ ହାର୍ଟ ଆଟାକ୍, ସେ ଜିନିଷ ମଧ୍ୟ ହୃଦୟ ସମ୍ବନ୍ଧୀୟ ରୋଗ ମଧ୍ୟ ଭୋଗ ହେଇଥାଏ। ସର୍ଦ୍ଦି ଏବଂ ଗରମି, ଅର୍ଥାତ୍ ଏମାନଙ୍କର ସଦାସର୍ବଦା ଶରତ ଗରମ, ଶରତ ଗରମ ହେଇକି ଥଣ୍ଡା ହେଇଯିବା, ଦେହ ଥଣ୍ଡା, ଜ୍ୱର, କାଶ, ଶ୍ୱାସ, ଏଇ ପ୍ରକାର ମଧ୍ୟ ତାଙ୍କୁ ବିଶେଷ କରି ରୋଗ ତାଙ୍କ ଜୀବନ କାଳ ଭିତରେ ଭୋଗ ହୋଇଥାଏ ଏହି ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏଇ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ରିଷ୍ଟ, ଅପରିଷ୍ଟ ଏବଂ ମୃତ୍ୟୁ ବିଷୟରେ, ତାଙ୍କର କ'ଣ ଯୋଗ ରହୁଛି, କେଉଁ ସମୟ ଭିତରେ କେଉଁ ରିଷ୍ଟ ତାଙ୍କୁ ଭୋଗ ହେଇଥାଏ। ଯଦି ଦେଖିବା 4 ବର୍ଷ 4 ମାସ 5 ଦିନରେ ତାଙ୍କର ଅସ୍ତ୍ର ଭୟ, ଯାହା ବାଲ୍ୟାବସ୍ଥାରେ ତାଙ୍କର ହାତ ଗୋଡ଼ କଟିଯିବା, ଦେହରେ ଶସ୍ତ୍ର ଦ୍ୱାରା ଆଘାତ ସୃଷ୍ଟି ହେବା, ଏହି ପ୍ରକାର ହେଇଥାଏ। ନିଶ୍ଚିତ ଭାବରେ ଯାହାର ଏଇ ମଘା ନକ୍ଷତ୍ର ସିଂହ ରାଶିଯୁକ୍ତ ସନ୍ତାନ ପ୍ରାପ୍ତ କରିଛନ୍ତି, ବାପା ମା ମାନେ ସଚେତନ ହେବାର ଆବଶ୍ୟକତା ରହିଛି। 6 ବର୍ଷ 11 ମାସ 7 ଦିନରେ ରହିଛି ଗୁପ୍ତ ବ୍ୟାଧି। ଏହି ପ୍ରକାର ଏମିତି କିଛି ଗୁପ୍ତ ବ୍ୟାଧି ତାଙ୍କୁ କଷ୍ଟ ଭୋଗ ହେବ, ଡକ୍ଟର ମଧ୍ୟ ଜାଣିପାରିବେ, ଡକ୍ଟର କହିବେ ଆନାଲିସିସ୍ କରିକି ଠିକ୍ ଅଛି କାରଣ, କିନ୍ତୁ ଇଏ କଷ୍ଟ ଭୋଗ କରିବେ, ଯାହାକି ମାରାତ୍ମକ ମୃତ୍ୟୁତୁଲ୍ୟ ପୀଡ଼ା ମଧ୍ୟ ଭୋଗ ହେଇଥାଏ ଏହି ସମୟ ଭିତରେ। 16 ବର୍ଷ 9 ମାସ 8 ଦିନରେ ରହିଛି ତାଙ୍କର ବସନ୍ତ ପୀଡ଼ା, ଜଳ ସମ୍ବନ୍ଧୀୟ ଯେମିତି ବସନ୍ତ, ହାଡ଼ଫୁଟି, ମିଳିମିଳା, ଏହି ପ୍ରକାର କିଛି ପୀଡ଼ା ତାଙ୍କୁ ମଧ୍ୟ ଭୋଗ ହେଇଥାଏ। 40 ବର୍ଷ 7 ମାସ 4 ଦିନରେ ଶୂଳ ରୋଗ, ଅର୍ଥାତ୍ ମଳଦ୍ୱାର ସମ୍ବନ୍ଧୀୟ ଅର୍ଶ, ମଳକଣ୍ଟକ, ଭଗନ୍ଦର, ଏହି ପ୍ରକାର ମଳଦ୍ୱାର ସମ୍ବନ୍ଧୀୟ ରୋଗ ତାଙ୍କୁ ଶୂଳ ରୋଗ କିଛି ଭୋଗ ହେଇଥାଏ। ଯଦି ଦେଖିବା 25 ରହିଲା ଆପଣଙ୍କର 45 ବର୍ଷ 2 ମାସ 9 ଦିନରେ ରହିଛି ଚତୁଷ୍ପଦ ଭୟ, ଯେମିତି ବିଲୁଆ, କୁକୁର, ବାଘ, ହେଟା ବାଘ, ଏଇମାନଙ୍କ ଯେଉଁ ହିଂସ୍ର ଜନ୍ତୁମାନଙ୍କର ଭୟ ରହୁଛି, ନିଶ୍ଚିତ ଭାବରେ ଯଦି ସାବଧାନ ରହିବାର ଆବଶ୍ୟକତା ରହୁଛି। ଦେଖିବା ଯଦି 50 ବର୍ଷ 10 ମାସ 6 ଦିନରେ ରହୁଛି ବାତ ରୋଗ, ତାଙ୍କର ହାତ ଗୋଡ଼ ପାରାଲିସିସ୍ ହେବା, ହାତ ଥରିବା ବା ହାତ ଗୋଡ଼ କାମ ନ କରିବା, ଖଞ୍ଜା ସମ୍ବନ୍ଧୀୟ ଯେମିତି ସମସ୍ୟା କିଛି ଭୋଗ ବା ଏହି ପ୍ରକାର ତାଙ୍କୁ ଭୋଗ ହୋଇଥାଏ। ଯଦି ଦେଖିବା 51 ବର୍ଷ 7 ମାସ 3 ଦିନରେ ରହୁଛି ବନ୍ଧନ ଭୟ, ଅର୍ଥାତ୍ କୋର୍ଟ କଚେରୀ ସମ୍ବନ୍ଧ ଦ୍ୱାରା ବା ରାଜଦଣ୍ଡ ପ୍ରାପ୍ତ କରିବା ବା କୋଉଠି ବନ୍ଦୀ ହେଇକିରି ରହିବା, ଏହି ପ୍ରକାର ମଧ୍ୟ ଭୟ ରହୁଛି। ଯଦି ଦେଖିବା 56 ବର୍ଷ 3 ମାସ 2 ଦିନରେ ରହୁଛି ବାତ ରୋଗ ପୀଡ଼ା, ସେଇ ହାତ ଗୋଡ଼ ପାରାଲିସିସ୍ ବା ବାତ ସମ୍ବନ୍ଧୀୟ ହାତ ଗୋଡ଼ ଥରିବା, କାମ ନ କରିବା, ଏହି ପ୍ରକାର ସମସ୍ୟା କିଛି ଭୋଗ ହେଇଥାଏ। ଏବଂ ଏଇତିକି ରିଷ୍ଟରୁ ଯଦି ସେ ବଞ୍ଚିକି ଆଗକୁ ବଢ଼ୁଛନ୍ତି, ତାଙ୍କର 87 ବର୍ଷ 7 ମାସ 7 ଦିନରେ ଏକ ରହୁଛି ମାରକ ପୀଡ଼ା ଯୋଗ। ଏହି ପୀଡ଼ାରେ ତାଙ୍କର ମୃତ୍ୟୁତଲ୍ୟ ପୀଡ଼ା ବା ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ନିଶ୍ଚିତ ଭାବରେ ତାଙ୍କର ଯଦି ତାଙ୍କର ଜୀବନକାଳ ଭିତରେ ପ୍ରାରବ୍ଧର ପୁଣ୍ୟବଳ ରହୁଛି, ପିତୃମାତୃଙ୍କର ଆଶୀର୍ବାଦ ରହୁଛି, ଦେବଗୁରୁ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ସେ ପ୍ରାପ୍ତ କରିଛନ୍ତି, ସୁକର୍ମ ମାଧ୍ୟମରେ ନିଶ୍ଚିତ ଏହି ପୀଡ଼ାରୁ ସେ ବଞ୍ଚିକରି ଆଗକୁ ଯିବେ। ଏବଂ 94 ବର୍ଷ 7 ମାସ 5 ଦିନରେ ତାଙ୍କର ମୃତ୍ୟୁତୁଲ୍ୟ ଯୋଗ ମଧ୍ୟ ସୃଷ୍ଟି ହେବ, ଯାହାକି ଇହଧାମ ସେ ପରିତ୍ୟାଗ କରିବେ। ଏହା ଥିଲା ସେଇ ମଘା ନକ୍ଷତ୍ର ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର ସମ୍ପୂର୍ଣ୍ଣ ବିବରଣୀ। ମୋର ଆଶା ଆପଣମାନେ ନିଜ ବିଷୟରେ ଅନେକ କିଛି ଗୁପ୍ତ ତଥ୍ୟ ନିଜର ଜାଣିପାରିଲେ। ସେଇ ଅନୁସାରେ ଯେଉଁ କଥା ଗୁଡ଼ିକ ଆପଣଙ୍କ କୁହାଗଲା, କିଛି ନକାରାତ୍ମକ କଥା, କିଛି ସକାରାତ୍ମକ କଥା, ନିଶ୍ଚିତ ସକାରାତ୍ମକ କଥା ଗୁଡ଼ିକୁ ନେଇକି ଆପଣ ଭବିଷ୍ୟତରେ ପ୍ରିପ୍ଲାନ୍ରେ ଆପଣଙ୍କୁ ଆଗାନ୍ତୁ, ଆପଣଙ୍କର ଜୀବନ ଭାଗ୍ୟ ଏବଂ ସୁଖ ଭୋଗ କରିବେ। ଯେଉଁ ନକାରାତ୍ମକ କଥା ଗୁଡ଼ିକ କୁହାଗଲା, ନିଶ୍ଚିତ ଭାବରେ ଆପଣ ସଚେତନ ଏବଂ ସାବଧାନ ହେବାର ଆବଶ୍ୟକତା ରହିଛି। ଯଦି ଆପଣ ଏତିକି କରୁଛନ୍ତି, ଆପଣ ଜୀବନରେ ଅନେକ ସମସ୍ୟାରୁ ମଧ୍ୟ ବଞ୍ଚି ଯାଇପାରିବେ। ଜ୍ୟୋତିଷର ଅର୍ଥ ସେଇଆ, ଆମେ ଆମ ଭବିଷ୍ୟତକୁ ଜାଣିବା, ଚରିତ୍ର ଲକ୍ଷଣ ସ୍ୱଭାବକୁ ଜାଣିବା, ଜାଣିବା ଦ୍ୱାରା ନିଜର ନକାରାତ୍ମକ ଭାବନା ଚରିତ୍ରକୁ ଆମେ ସୁଧାରିବା, ସକାରାତ୍ମକ ଭାବନାରେ ଆଗକୁ ଆମେ ବଢ଼ିବା। କିଛି ଲୋକ ଏଇ ତଥ୍ୟ ଗୁଡ଼ିକୁ ଦେଖିକିରି ଭ୍ରମିତ ହେଇପାରନ୍ତି, ଭୁଲ କହିପାରନ୍ତି, କିଏ ଠିକ୍ କହିପାରନ୍ତି ବା ଅନେକ କିଛି କହିକି ନକାରାତ୍ମକ ସକାରାତ୍ମକ କଥା ଗୁଡ଼ିକ ଶୁଣିକିରି କିଏ କ୍ରୋଧାନ୍ୱିତ ହେଇପାରେ ବା କମେଣ୍ଟ ବକ୍ସରେ ଏଇଟା ସେଟା ଆପଣ ଲେଖିପାରନ୍ତି। ନିଶ୍ଚିତ ଭାବରେ ସେଟା ଆପଣଙ୍କର ସ୍ୱଭାବ ପାଉନାହିଁ। ଜ୍ୟୋତିଷର ଅର୍ଥ ସେଇଆ, ଆମେ ସେଗୁଡ଼ା ଜାଣିବା ଦ୍ୱାରା ଆମେ ଆମର ନିଶ୍ଚିତ ଜୀବନକୁ ସୁଧାରିବା ପାଇଁ ଆମକୁ ସମୟ ମିଳିଥାଏ, ସୁଯୋଗ ମିଳିଥାଏ। ଆପଣ ସେଇଟା କରନ୍ତୁ। ବହୁତ ଏଇଟା ଜୀବନ ଯାକର କଥା ଆମେ ଏଇଠୁ ଆଲୋଚନା କଲୁ। କିଛି ଅଳ୍ପ ବୟସ୍କ ପିଲା ଏ ଭିଡ଼ିଓ ଗୁଡ଼ିକୁ ଦେଖିକି ସେମାନେ କହୁଛନ୍ତି ଏଗୁଡ଼ା ସବୁ ମିଛ, ଏ କିଛି ହେବ ନାହିଁ। ଆପଣ ନିଶ୍ଚିତ ସମ୍ପୂର୍ଣ୍ଣ ବୟସ ଭୋଗ କରିସାରନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ এই ସମସ୍ୟା ଗୁଡ଼ିକ ଭୋଗ ହେଉଛି କି ନାହିଁ। ନିଶ୍ଚିତ ଭାବରେ ଜ୍ୟୋତିଷଶାସ୍ତ୍ର ଆମର ଜୀବନକୁ ଆମେ ଜାଣିବା ପଢ଼ିବା ପାଇଁ ହିଁ ଜ୍ୟୋତିଷଶାସ୍ତ୍ର କରାଯାଇଥିଲା। ଋଷିମୁନିମାନଙ୍କର ଜ୍ୟୋତିର ଅର୍ଥ ଜ୍ୟୋତିର ଶାସ୍ତ୍ର, ବେଦର ଚକ୍ଷୁ ହେଉଛି ଜ୍ୟୋତିଷ। ସେଇ ବିଷୟରେ ଆମେ ଆଲୋଚନା ଏଠି କଲୁ। ନିଶ୍ଚିତ ଭାବରେ ମୋର ଆଶା ଆପଣ ପଜିଟିଭଲି ଜିନିଷ ଗୁଡ଼ିକୁ ନେବେ, ଆପଣ ଗ୍ରହଣ କରିବେ ଏବଂ ସୁଖ ଶାନ୍ତି ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଆମର ଆଜିର କାର୍ଯ୍ୟକ୍ରମ ଏଇଠି ଆମେ ସମାପ୍ତ କରିବା। ପୁଣି ଥରେ ଆଗାମୀ ଅଧ୍ୟାୟରେ ନୂତନ କିଛି କାର୍ଯ୍ୟକ୍ରମକୁ ନେଇକି ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।